ଆମ ଦେଶ ଭାରତ ବିବିଧ ସାଂସ୍କୃତିକ ଐତିହ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ଦେଶରେ ପର୍ଯ୍ୟଟକଙ୍କ ପାଇଁ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ସେସବୁକୁ ଦେଖିବା ପାଇଁ କେବଳ ଭାରତର ପର୍ଯ୍ୟଟକମାନେ ନୁହନ୍ତି, ବରଂ ସାରା ବିଶ୍ୱରୁ ପର୍ଯ୍ୟଟକମାନେ ବର୍ଷ ସାରା ଭାରତ ଭ୍ରମଣରେ ଆସିଥାନ୍ତି। ପର୍ଯ୍ୟଟନରୁ ରୋଜଗାର ମିଳିଥାଏ ଏବଂ ସୁଦୃଢ଼ ହୋଇଥାଏ ଅର୍ଥନୀତି। ପର୍ଯ୍ୟଟନ ସହ ସମ୍ପୃକ୍ତ ସ୍ଥାନର କଳା ସଂସ୍କୃତି ବୃଦ୍ଧିମନ୍ତ ହୁଏ। ପର୍ଯ୍ୟଟନ କହିଲେ କେବଳ କୌଣସି ଐତିହାସିକ କୀର୍ତ୍ତିରାଜି ବା ସ୍ଥାନ ନୁହେଁ, ବରଂ ନଦୀ, ସମୁଦ୍ର, ବେଳାଭୂମି, ପ୍ରାକୃତିକ ସାଂସ୍କୃତିକ ମହତ୍ତ୍ୱ ରଖିଥିବା ସ୍ଥାନ ଇତ୍ୟାଦିକୁ ମଧ୍ୟ ବୁଝାଇଥାଏ। ଏହାକୁ ଦୃଷ୍ଟିରେ ରଖି ଆମ ଦେଶର ଗଣାଯାଇଥିଲା ମହତ୍ୱାକାଂକ୍ଷୀ ସ୍ୱଦେଶ ଦର୍ଶନ ଯୋଜନା। ପ୍ରସାଦ ବା ପିଲିଗ୍ରିମେଜ୍ ରିଜୁଭେସନ୍ ଆଣ୍ଡ ସ୍ପିରିଚୁଆଲ ଅଗମେଣ୍ଟେସନ୍ ଡ୍ରାଇଭ୍ ଯୋଜନା ନାମରେ ପରିଚିତ ଆଉ ଏକ ଯୋଜନା ସହ ସ୍ୱଦେଶ ଦର୍ଶନ ଯୋଜନା ପ୍ରଣୟନ ହୋଇଥିଲା। କେବଳ ଧାର୍ମିକ ପର୍ଯ୍ୟଟନ ପୀଠଗୁଡ଼ିକର ବିକାଶ ପାଇଁ ପ୍ରସାଦ ଯୋଜନା ଉଦ୍ଦିଷ୍ଟ ହୋଇଥିବା ବେଳେ ଅନ୍ୟ ସମସ୍ତ ପର୍ଯ୍ୟଟନ ସର୍କିଟ୍ର ବିକାଶ ପାଇଁ ଉଦ୍ଦିଷ୍ଟ ସ୍ୱଦେଶ ଦର୍ଶନ ଯୋଜନା। ଯୋଜନାର ପ୍ରଥମ ଚରଣର ସଫଳତା ପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଚରଣ ବା ସ୍ୱଦେଶ ଦର୍ଶନ ଯୋଜନା 2.0। ଏହି ଦ୍ୱିତୀୟ ପର୍ଯ୍ୟାୟର ଯୋଜନାରେ କେତେକ ପରିବର୍ତ୍ତନ ଅଣାଯାଇ ଅଧିକ ଲୋକାଭିମୁଖୀ କରିବାର ବ୍ୟବସ୍ଥା କରାଯାଇଛି। ମୂଳ ଲକ୍ଷ୍ୟ ରହିଛି ଭୋକାଲ୍ ଫର୍ ଲୋକାଲ୍ ବା ସ୍ଥାନୀୟ ଐତିହ୍ୟର ବିକାଶ ଓ ସୁରକ୍ଷା ପାଇଁ କାମ କରିବା। ଦେଶର ସାମର୍ଥ୍ୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରି ଆତ୍ମନିର୍ଭର ଭାରତ ଅଭିଯାନକୁ ସଫଳ କରିବା, ଏଥିରେ ସ୍ଥାୟୀ ବିକାଶ ଏବଂ ଦାୟିତ୍ୱଶୀଳ ପର୍ଯ୍ୟଟନ ଲକ୍ଷ୍ୟସ୍ଥଳୀ ନିର୍ମାଣକୁ ପ୍ରାଧାନ୍ୟ ଦିଆଯାଇଛି।